ସାଙ୍ଗମାନେ, ମୁଁ ଆଜି ବନେଇଥିଲି କଞ୍ଚା କଦଳୀ, ଆଳୁ, ବଡ଼ି ଆମ୍ବୁଲର ତରକାରୀ। କେମିତି କ'ଣ ବନେଇଥିଲି, ଚାଲନ୍ତୁ ଦେଖିବା। ପ୍ରଥମେ ଗୋଟେ କଡ଼େଇରେ ତେଲ ନେଇନେଲି। ତେଲ ଗରମ ହେଇଗଲା ପରେ ସେଥିରେ କିଛି ବଡ଼ି ଭାଜି ନେଲି, ଆଉ ସେଇ ତେଲରେ ମୁଁ ଦେଇଦେଲି ପଞ୍ଚଫୁଟଣ। ତାପରେ ଦେଇଦେଲି କଟା ପିଆଜ। ପିଆଜ ଟିକେ ଭାଜି ହେଇଗଲା ପରେ ଦେଇଦେଲି ଟମାଟୋ। ଟମାଟୋ ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ଟିକେ ଗୋଳେଇ ନେଲି। ତାପରେ ଦେଇଦେଲି ବଟା ମସଲା। ବଟା ମସଲାରେ ଦେଇଥିଲି ଜିରା, ସୋରିଷ, ଅଦା, ଲଙ୍କା, ରସୁଣ, ପିଆଜ। ବଟା ମସଲାକୁ ଦେଇକି ଟିକେ ସମୟ ଗୋଳେଇ ସାରିଲା ପରେ ମୁଁ ସେଥିରେ ଦେଇଦେଲି କଞ୍ଚା କଦଳୀ ଆଉ ଆଳୁ। କଞ୍ଚା କଦଳୀ ଆଳୁକୁ ଟିକେ ସମୟ କଷି ସାରିଲା ପରେ ମୁଁ ସେଥିରେ ଦେଇଦେଲି ପାଣି ପରିବା ସିଝିବା ପାଇଁ। ପରିବା ସିଝିଗଲା ପରେ ମୁଁ ସେଥିରେ ଦେଇଦେଲି 2 ଖଣ୍ଡ ଆମ୍ବୁଲ ଆଉ ଭାଜିକି ରଖିଥିଲି ଯେଉଁ ବଡ଼ି। ଏବେ ତ ମୋର ପ୍ରସ୍ତୁତ ହେଇଗଲା କଞ୍ଚା କଦଳୀ, ଆଳୁ, ଆମ୍ବୁଲ, ବଡ଼ିର ତରକାରୀ। ଯଦି ଭିଡ଼ିଓଟି ମୋର ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ ନିଶ୍ଚୟ କରିବେ।